ଯଦି ଆପଣଙ୍କ ବି ଗୋଡ଼ ଫୁଲୁଛି, ତ କ'ଣ ଭାବୁଛନ୍ତି ଯେ ଆପଣ କିଡନୀ ସମସ୍ୟା ଅଛି ବୋଲି? ଦେଖନ୍ତୁ, ସ୍ୱାଭାବିକ କଥା, ଗୋଡ଼ ଫୁଲିଲେ ଲୋକଙ୍କ ମନରେ ଚିନ୍ତା ଆସେ କିଡନୀ ସମସ୍ୟା ହେଇଥାଇପାରେ। କିନ୍ତୁ ଅନେକ କିଛି କାରଣ ଅଛି ଯାହା ପାଇଁ ଆପଣଙ୍କର ଗୋଡ଼ ଫୁଲିବ। କିଛି ବ୍ଲଡ ପ୍ରେସର ମେଡିସିନ ଖାଇବା ଦ୍ୱାରା ଗୋଡ଼ ମଧ୍ୟ ଫୁଲେ। ଯେମିତିକା ଆମ୍ଲୋଡିପିନ୍ କମ୍ପୋଜିସନର ମେଡିସିନରେ ଆପଣଙ୍କ ଗୋଡ଼ ଫୁଲିବାର ଚାନ୍ସେସ୍ ବହୁତ ଅଛି। ନହେଲେ ଅଧିକ ସମୟ ଗୋଡ଼ ମାଡ଼ି ବସିବା ବା ଗୋଡ଼ ତଳକୁ ଓଳେଇ ରଖିବା ବା ବହୁତ ସମୟ ଚାଲିବା, ଏହା ମଧ୍ୟ ଗୋଟିଏ କାରଣ ହେଇପାରେ ଗୋଡ଼ ଫୁଲିବା ଦ୍ୱାରା। ନହେଲେ ବେଳେବେଳେ କିଛି ଇନଫ୍ଲାମେସନ୍, ବଡିର କିଛି ସମସ୍ୟାରୁ ଆପଣଙ୍କ ଗୋଡ଼ ଫୁଲିପାରେ। ଯଦିଓ କିଡନୀରେ କ୍ରିଏଟିନିନ୍ର ଲେବୁଲ ବଢ଼ିଲା ପରେ ଗୋଡ଼, ମୁହଁ, ହାତ ଫୁଲିବ, କିନ୍ତୁ ଡକ୍ଟରଙ୍କ ଦ୍ୱାରା ବା ଡକ୍ଟରଙ୍କ କନସଲଟେସନ ପରେ ଆପଣ ଜାଣିବେ ଯେ କ'ଣ ପାଇଁ ଗୋଡ଼ ଫୁଲୁଛି। କିନ୍ତୁ ଗୋଡ଼ ସବୁବେଳେ କିଡନୀ ପାଇଁ ଫୁଲେ ନାହିଁ, ଏହା ମନେ ରଖନ୍ତୁ। ଏହା ଗୋଟିଏ ଭୁଲ ତଥ୍ୟ ଯେ ଗୋଡ଼ ଫୁଲିବ ମାନେ ଆପଣ କିଡନୀ ସମସ୍ୟା ଅଛି। ଦେଖନ୍ତୁ, ଅନେକ କିଛି କାରଣ ଯାହାଦ୍ୱାରା ଗୋଡ଼ ମଧ୍ୟ ଫୁଲିପାରେ। କିଛି ଏଇଭଳି ଭଲ ଭିଡ଼ିଓ ପାଇଁ ନିଶ୍ଚିତ ଭାବେ ରାକେଶ ହେଲ୍ଥ ଟିପ୍ ପେଜ୍କୁ ଫଲୋ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଏ ଭିଡ଼ିଓକୁ ସେୟାର କରିବେ।